ବ୍ୟାଙ୍କିକୁ ସିସିଟିଭି ଫୁଟେଜ୍ ମିଳିବା ସତ୍ତ୍ୱେ ବାଇକ୍ ଚୋର ଧରା ପଡ଼ୁନି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ତଥା ଢେଙ୍କୁଟ ସାପ୍ତାହିକ ଶନିବାର ହାଟରୁ ଅପରାହ୍ନ 4ଟାରେ କୁଣ୍ଡାପିଠା ରେଙ୍ଗାଡ଼ବେଡ଼ା ସାହିର କଳାକର ନାୟକ 70 ବର୍ଷ ନାମକ ବୃଦ୍ଧଙ୍କ ଠାରୁ ଅଭିନବ ଉପାୟରେ ଜଣେ ଅଚିହ୍ନା ଯୁବକ ଢେଙ୍କୁଟ ଚକାଡୋଳା ପେଟ୍ରୋଲ ପମ୍ପ ନିକଟରୁ ଲୁନା ମୋଟର ସାଇକେଲ ନେଇ ଚମ୍ପଟ ମାରିଥିଲା। ଏ ନେଇ ବୃଦ୍ଧ ଜଣକ ପ୍ରଥମେ ଢେଙ୍କିକୁଟ ଫାଣ୍ଡିରେ ଜଣାଇବା ପରେ ଆଜି ଘଟଗାଁ ଥାନାରେ ସମସ୍ତ ବିବରଣୀ ବର୍ଣ୍ଣନା କରିଛନ୍ତି। ଚୋରି ଯୁବକର ସିସିଟିଭି ଫୁଟେଜ୍ ମଧ୍ୟ ପୁଲିସକୁ ଦିଆଯାଇଛି। ହେଲେ ଘଟଣାର 3 ଦିନ ବିତି ଯାଇଥିଲେ ମଧ୍ୟ ଚୋର କିମ୍ବା ଚୋରି ଲୁନା ମୋଟର ସାଇକେଲକୁ ପୁଲିସ ଉଦ୍ଧାର କରିପାରିନି। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କିକୁଟ ହାଟରୁ ବାରମ୍ବାର ମୋଟର ସାଇକେଲ ଚୋରି ହେଉଛି, ହେଲେ ପୁଲିସ ଚୋରକୁ ଧରିପାରୁନି। ଏଣୁ ପୁଲିସ ଉପରୁ ଲୋକଙ୍କ ଆସ୍ଥା ତୁଟିବାକୁ ବସିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡିନ୍ ଜୁଡ଼ିଆ।